ଆସ ପିଲେ କୁଇଜ ପଢିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କଣ? ଉତ୍ତର ମହାନଦୀ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କଣ? ଉତ୍ତର ଚିଲିକା। ତୃତୀୟ ପ୍ରଶ୍ନ, ଆୟତନରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କଣ? ଉତ୍ତର ମୟୂରଭଞ୍ଜ। ଚତୁର୍ଥ ପ୍ରଶ୍ନ, ଜନସଂଖ୍ୟାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କଣ? ଉତ୍ତର ଗଞ୍ଜାମ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସହରର ନାମ କଣ? ଉତ୍ତର ଭୁବନେଶ୍ୱର। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମଠର ନାମ କଣ? ଉତ୍ତର ଏମାର ମଠ। ଏହା ପୁରୀରେ ଅବସ୍ଥିତ। ସପ୍ତମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଦାଣ୍ଡର ନାମ କଣ? ଉତ୍ତର ବଡ଼ଦାଣ୍ଡ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କଣ? ଉତ୍ତର ବାରବାଟୀ ଷ୍ଟାଡିୟମ, କଟକ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବିଦ୍ୟାଳୟର ନାମ କଣ? ଉତ୍ତର ରାଣୀହାଟ ଉଚ୍ଚ ବିଦ୍ୟାଳୟ। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମହାବିଦ୍ୟାଳୟର ନାମ କଣ? ଉତ୍ତର କେନ୍ଦ୍ରାପଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟ।